ମାସି ଭଲ ଅଛ? ବସ ଭଲ ନାଇଁ ନାଇଁ ଟିକେ ଭଲ ଲାଗ୍ଲା ନ ନୁହେଁ ଲାଗେ ତମେ କେମିତି ହସ୍ପିଟାଲ ଯାଇଥିଲ? କିଏ ବୁହିକିରି ନେଲେ? ମୋର ପୁଅ ନାତି ନାଇଁ ରାସ୍ତା ଖରାପ ଅଛେ, ଆମେ ଆମ୍ବୁଲାନ୍ସ ଗାଁକେ ନେଇ ପାରମୁ ନାଇଁ ବୋଇଲେ, ଆଉ ଯଦି ଆମ୍ବୁଲାନ୍ସ ନେମୁ ଗାଡ଼ି କେନ ଫସିଗଲେ ଇତି ଦାୟୀ କିଏ ବୋଇଲେ? ହଁ ବୋଲେ ଗୋଟେ ପେସେଣ୍ଟ ଯଦି ଆପଣ ସେ ଆଜ୍ଞା ମାନେ ଯଦି ବୁଝି ନାଇଁ ପାରିଲେ, ଯଦି ଗୋଟେ ଗାଡ଼ିକେ ବୋର୍ଡ଼ କଲେ ଆମେ କେନ୍ତା କରି ଚଲ୍ମୁ? ରୋଡ଼ ରାସ୍ତା ଠିକ୍ ଠିକ୍ ନା ନେ ବୋଲେ ଆମକୁ ବୋଇଲେ ଯେ ନାଇଁ ଯେଉଁ ଗାଡ଼ିରେ ବସିକିରି ବୋଲେ ଗୋଟେ ପେସେଣ୍ଟ ଗାଡ଼ିକେ ବସେଇ କରି ନେଇ ପାରିଥିଲେ, ଆମେ ଆମ୍ବୁଲାନ୍ସ ଡକେଇଥିତୁ ଗାଁ କରି ବୋଲେ ସରକାର ଦଉଛନ୍ ଆମ୍ବୁଲାନ୍ସ? ହଁ ଦଉଛନ୍, କିନ୍ତୁ ରାସ୍ତା ନାଇଁ, ରାସ୍ତା ନାଇଁ ବୋଲେ ଯେତେବେଳେ ଗାଡି ହେଲା ଆମକୁ ବୋଲେ ଯୋଉ ଗାଡ଼ିରେ ବସିକି ଆଣବ ବୋଲେ ମୁଇଁ ବୋଲି ଗାଡ଼ିରେ ବସି ନା ପାରନ୍ତି ପେସେଣ୍ଟ ବୋଇଲି ବୋଲେ ଯୋଉ ଗାଁରେ ହେଲେ ବୁହି ଆଣ ବୋଲେ ସେଟା ଖଟିଆଟେ କହୁନୁ, ଖଟିଆରେ ବି ନା ବୁହିକରି ନେଲୁ ଏଟା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।